ଲାଜମାଡ଼ି କହିବାକୁ ନିଜ ମାତୃଭାଷା ଓଡ଼ିଆ ଏଗାର ପଣେ ବାକି ଅଙ୍ଗରେଜୀ ଅଦ୍ଭୁତ ଏକ ଖେଚଡ଼ି ହୁଏ ଏହା ମିଶି ସାରି। ସୁପ୍ରଭାତ, ମୁଁ ଆଦର୍ଶ ଦାସ, ସପ୍ତମ ଶ୍ରେଣୀର ଛାତ୍ର। ପବିତ୍ର ମକର ସଂକ୍ରାନ୍ତି ଏବଂ ଆଧୁନିକ ଓଡ଼ିଆ ଭାଷାର କର୍ଣ୍ଣଧାର ଫକୀର ମୋହନ ସେନାପତିଙ୍କର ଜନ୍ମତିଥିର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। 1834 ମସିହା ଜାନୁଆରୀ 13 ତାରିଖରେ ଜନ୍ମଗ୍ରହଣ କରିଥିବା ଏହି ଜ୍ଞାତ ପୁରୁଷଙ୍କର ଅବଦାନ ଓଡ଼ିଆ ଭାଷା ସାହିତ୍ୟରେ ପ୍ରାଣ ସଞ୍ଚାର କରିଛି। ତାଙ୍କର ଜନ୍ମସ୍ଥାନ ଥିଲା ବାଲେଶ୍ୱର ଜିଲ୍ଲାର ମଲ୍ଲିକାସପୁର ଗ୍ରାମରେ। ତାଙ୍କ ପିତାଙ୍କ ନାମ ଲକ୍ଷ୍ମଣ ଚରଣ ସେନାପତି ଏବଂ ମାତା ତୁଳସୀ ଦେବୀ। ପିଲାଦିନର ନାମ ଥିଲା ରଜମୋହନ। ପିଲାଦିନେ ସର୍ବଦା ଅସୁସ୍ଥତା ହେତୁ ତାଙ୍କ ଜେଜେମା ତାଙ୍କୁ ଫକୀରମାନଙ୍କ ପାଖକୁ ନେଇ ସୁସ୍ଥ କରାଇଥିବାରୁ ତାଙ୍କ ନାମ ରଖାଯାଇଥିଲା ଫକୀର ମୋହନ। ଓଡ଼ିଆ ଭାଷା ସାହିତ୍ୟକୁ ସୁନ୍ଦର ଭାବରେ ଗଢ଼ି ତୋଳିବାରେ ତାଙ୍କର ଅବଦାନ ଅତୁଳନୀୟ। ସେ ହେଉଛନ୍ତି ଓଡ଼ିଆ ଗଳ୍ପ ଏବଂ ଉପନ୍ୟାସର ସୃଷ୍ଟିକର୍ତ୍ତା। ତାଙ୍କ ଦ୍ୱାରା ରଚିତ 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା ଇତ୍ୟାଦି ଉପନ୍ୟାସରେ ତତ୍କାଳୀନ ଓଡ଼ିଶାର ସାମାଜିକ ସ୍ଥିତି ସ୍ୱଚ୍ଛ ଭାବରେ ପ୍ରତିଫଳିତ। ତାଙ୍କ ଦ୍ୱାରା ରଚିତ ଆତ୍ମଜୀବନୀ ଚରିତ ହେଉଛି ପ୍ରଥମ ଓଡ଼ିଆ ଆତ୍ମଜୀବନୀ। ତାଙ୍କ ଦ୍ୱାରା ରଚିତ କ୍ଷୁଦ୍ର ଗଳ୍ପ ରେବତୀ ହେଉଛି ପ୍ରଥମ ଓଡ଼ିଆ ଗଳ୍ପ। ତାଙ୍କ ଦ୍ୱାରା ରଚିତ ଏବଂ ବାଲେଶ୍ୱରରେ ପ୍ରକାଶିତ ବୋଧଗାୟିକୀ ହେଉଛି ଏକ ଓଡ଼ିଆ ପତ୍ରିକା। ସଂସ୍କୃତ ରାମାୟଣ ଏବଂ ମହାଭାରତକୁ ଓଡ଼ିଆରେ ଅନୁବାଦ କରିଥିବାରୁ ସେ ବ୍ୟାସକବି ଭାବରେ ସୁପରିଚିତ। ତାଙ୍କର ପ୍ରଥମ ଓଡ଼ିଆ କବିତାଟି ହେଉଥିଲା ଉତ୍କଳ ଭ୍ରମଣ। ମାତୃଭାଷାର ସୁରକ୍ଷା ସଂଗ୍ରାମର ପ୍ରଥମ ଏବଂ ମୁଖ୍ୟ ସେନାପତି ଭାବରେ ଏବଂ ଓଡ଼ିଆ ଭାଷା ସାହିତ୍ୟକୁ ଆଲୋକର ମାର୍ଗରେ ଆଗେଇ ନେବା ପାଇଁ ଭୂମିଷ୍ଠ ହୋଇଥିଲେ ଫକୀର ମୋହନ ସେନାପତି। 1918 ଜୁନ୍ 14 ତାରିଖରେ ଏହି ମହାନ ତାରକାଙ୍କର ଜୀବନ ଦୀପ ନିର୍ବାପିତ ହୋଇଯାଇଥିଲା। ତେଣୁ ଆଜି ତାଙ୍କର ଏ ପବିତ୍ର ଜନ୍ମ ଦିବସରେ ଏ ଜାତି ତାଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ତେଣୁ ଆସନ୍ତୁ ଆମେ ଏକାଠି ହେବା ଏବଂ ଆମ ମାତୃଭାଷାକୁ ସୁନ୍ଦର ଏବଂ ବଳିଷ୍ଠ କରି ଗଢ଼ି ତୋଳିବା। ପରିଣାମ ଯିଏ କଳିପାରେ ନାହିଁ କପାଳେ ତା ସୁଦ୍ଧା ଅସିବ। ପରିଣାମ ଯିଏ କଳିପାରେ ନାହିଁ କପାଳେ ତା ସୁଦ୍ଧା ଅସିବ। ମାତୃଭାଷା ପ୍ରୀତି ରଖିଲେ ହିଁ ଉନ୍ନତି ହେବା ସମ୍ଭବ। ଅନ୍ୟଥା କେବେ ନୁହିବ, ଅନ୍ୟଥା କେବେ ନୁହିବ। ଏତିକି କହି ମୁଁ ବିଦାୟ ନେଉଛି। ଧନ୍ୟବାଦ।